ବର୍ଷା କାଲି ବି ପାଞ୍ଚ ଜାଗାରେ ବର୍ଷା ରେକର୍ଡ଼ କରାଯାଇଛି, ଆଉ ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି 51 mm ଗଞ୍ଜାମ ଜିଲ୍ଲାରେ। ଆଜି ଯଦି ଦେଖିବା ଆମେ ଆମର ଯେଉଁ ମନସୁନର ଯେଉଁ ରେନ୍ଫଲ ଆମର 1 June ଠୁ ନେଇକି 30 September ପର୍ଯ୍ୟନ୍ତ ଟୋଟାଲ ରେନ୍ ହେଇଛି ଆମର 1092 mm, କି ନର୍ମାଲ ରେନ୍ ଥାଏ 1150 mm ରେନ୍। ଏବେ ବି ଆମର 5% ଅଛି, ନର୍ମାଲରୁ 5% କମ୍ ଅଛି। ଆଉ ଯଦି ଦେଖିବା ଆଗାମୀ 4-5 ଦିନ ପାଇଁ କି 7 ଦିନ ପାଇଁ ଫୋରକାଷ୍ଟ, ଆଗାମୀ 3 ଦିନ ପାଇଁ କମ୍ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି, ତା ସହିତ ବିଜୁଳି ଘଡ଼ଘଡ଼ି ବି ହେବାର ସମ୍ଭାବନା ରହିଛି ଆଗାମୀ 48 ଘଣ୍ଟା ଯାଏ। ତାପରେ ମୋଷ୍ଟଲି ରେନ୍ଫଲ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। जदि आपंक आम भिडियोटी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।